ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରକାଶ। ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀ କହିବାକୁ ଯାଉଛି। ଏ କାହାଣୀ ହେଉଛି ଗୋଟିଏ ଶିଶୁର। ଚାଲନ୍ତୁ, ଏ କାହାଣୀଟିକୁ ଶୁଣିବା। ଏକଦା ଜଣେ କୃଷକ ଗୋଟିଏ ଗାଁରେ ରହୁଥିଲେ। ସେ ବହୁତ ପରିଶ୍ରମୀ ଥିଲେ, କିନ୍ତୁ ସେ ବହୁତ ଗରିବ ଥିଲେ। ଦିନେ ସେ କ୍ଷେତରେ କାମ କରୁଥିବା ବେଳେ ଏକ ଛୋଟ ପିଲା କାନ୍ଦୁଥିବାର ଦେଖିଲେ। ଚାଷୀ ପିଲାଟିକୁ ତାଙ୍କ ଘରକୁ ନେଇଗଲେ। ଚାଷୀଟି ପିଲାକୁ ଖାଦ୍ୟ ପାଣି ଦେଲେ। ପିଲାଟି କହିଲା, "ମୁଁ ଏକ ଗରିବ ପରିବାରର ଏବଂ ମୁଁ ହଜିଯାଇଛି।" କୃଷକ ପିଲାଟିକୁ ତାଙ୍କ ଘରେ ରଖିବାକୁ ଦେଲେ। ନିଜ ସନ୍ତାନ ପରି ତାକୁ ଭଲ ପାଇବା ଏବଂ ଯତ୍ନ ନେବା ଆରମ୍ଭ କଲେ। ପିଲାଟି ଚାଷୀଙ୍କ ଉପରେ ବହୁତ ଖୁସି ଥିଲା। ସେ କୃଷକ କ୍ଷେତରେ ପିଲାମାନଙ୍କ ସହିତ ଖେଳୁଥିଲେ। କିଛି ବର୍ଷ ପରେ ପିଲାଟି ଚାଷୀକୁ କହିଲା ଯେ ସେ ନିଜ ପରିବାର ଲୋକଙ୍କୁ ଖୋଜିବାକୁ ଚାହୁଁଛି। ଚାଷୀ ପିଲାଟିକୁ ତାଙ୍କ ପରିବାର ଖୋଜିବାରେ ସାହାଯ୍ୟ କଲା। ପିଲାଟି ତାଙ୍କ ପରିବାରକୁ ଭେଟି ବହୁତ ଖୁସି ହେଲା। ସେ ଚାଷୀଙ୍କୁ ବହୁତ ଧନ୍ୟବାଦ ଦେଲା ଆଉ ଚାଷୀଙ୍କୁ କହିଲା, ସେ ତାଙ୍କର ଉପକାର ଜୀବନରେ କେବେ ବି ଭୁଲିବେ ନାହିଁ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଆମେ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ। ସେମାନେ ଆମକୁ ଜାଣନ୍ତୁ କିମ୍ବା ନ ଜାଣନ୍ତୁ, ତାହାକୁ ସାହାଯ୍ୟ କରିବା ଆମକୁ କେତେ ସୁଖ ଦେଇପାରେ, ତାହା କଦାପି ଜାଣିନାହାନ୍ତି। ଧନ୍ୟବାଦ ସାଙ୍ଗମାନେ। ଯଦି ଆମ କାହାଣୀ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।